ରେଡ଼ିଓ କୋରାପୁଟର ସମସ୍ତ ଶ୍ରୋତାଙ୍କୁ ନମସ୍କାର। ଆଜି ନଭେମ୍ବର ମାସର 8 ତାରିଖ ସନ୍ଧ୍ୟା, ବର୍ତ୍ତମାନ 8ଟା ବାଜୁଛି। ଗତ ଅଧଘଣ୍ଟା ହେବ କୋରାପୁଟ ସହରରେ ବର୍ଷା ପଡ଼ୁଛି। ସକାଳୁ ଯେତେବେଳେ ଗୁଗୁଲ ୱେଦର ଫୋରକାଷ୍ଟ ଦେଖାଯାଇଥିଲା, ସେଥିରେ ସେ ଏଇ 7ରୁ 8ଟା ଭିତରେ ଟିକିଏ ମେଘ ଦେଖାଯିବ ବୋଲି କହିଥିଲା। କିନ୍ତୁ ସେ ମେଘ ଯେ ବର୍ଷାରେ ପରିଣତ ହେବ ତାହା ବା କିଏ କହିବ, କାରଣ ଏ ହେଉଛି କୋରାପୁଟ। ଜଳବାୟୁ ପରିବର୍ତ୍ତନର ଅନିଶ୍ଚିତତା ମଧ୍ୟରେ କେତେବେଳେ ଯେ ବୃଷ୍ଟିପାତ ହେବ, କେତେବେଳେ ଥଣ୍ଡା ବଢ଼ିଯିବ, ଆଉ କେତେବେଳେ ପ୍ରକୃତି ତା ମଧ୍ୟକୁ ସୌନ୍ଦର୍ଯ୍ୟ ଭିତରେ କୋଳେଇ ନେବ, ସେ କଥା କିଏ ବା କହିବ। କେବଳ ବର୍ଷାକୁ ଆନନ୍ଦ ଭରି ଉପଭୋଗ କରିବାର କଥା, କାରଣ ଗତ କିଛି ଦିନ ହେବ ମାଟି ଶୁଖି ଶୁଖି ଯାଇଥିଲା ବର୍ଷାର ପ୍ରଥମ ସ୍ପର୍ଶରେ। ସେହି ଯେଉଁ ଗନ୍ଧ, ସେହି ଯେଉଁ ବାସନା, ତା'ର ମହକ ନେବା ଲୋକ ହିଁ ଜାଣିଥାଏ। ଆଶା କରୁଛୁ ଆପଣ ବି ରାସ୍ତାରେ ଥିବେ କିମ୍ବା କୋରାପୁଟର ଏହି ବର୍ଷାକୁ ଘର ଭିତରେ ଥାଇ ଶୁଣିଥିବେ କିମ୍ବା ଦେଖିଥିବେ, କିମ୍ବା ସାଙ୍ଗସାଥୀଙ୍କ ଠାରୁ ନିଶ୍ଚିତ ଭାବରେ ଫୋନ୍ କଲ୍ଟିଏ ପାଇଥିବେ ଯେ ଭାଇ କୋରାପୁଟରେ ବର୍ଷା ହେଲାଣି, ଆସନ୍ତୁ କୋରାପୁଟକୁ, ଏହି ବିଭିନ୍ନତା ଭିତରେ ଥିବା ଏକତାକୁ ଆନନ୍ଦରେ ଉପଭୋଗ କରନ୍ତୁ, ପ୍ରାଣ ଭରି ଏହାକୁ ଆନନ୍ଦ ନିଅନ୍ତୁ। ଏହି ଆଶାର ସହିତ ରେଡ଼ିଓ କୋରାପୁଟ ଆପଣମାନଙ୍କ ପାଖରେ କୃତଜ୍ଞତାର ସହିତ ରହୁଛି। ନମସ୍କାର।